ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ରାଜ୍ୟ ସରକାର ଏକ ବହୁତ ବଡ଼ ଘୋଷଣା କରିଛନ୍ତି ଜନ୍ମରୁ 18 ବର୍ଷରୁ କମ୍ ପିଲାଙ୍କ ପାଇଁ। କାରଣ ଆମେ କହିପାରିବା, କାରଣ କରୋନାର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଲହର ଚାଲିଛି, ଅନେକ ପରିବାରର ପିତାମାତା ମାନେ କୋଭିଡ଼ ସଂକ୍ରମିତ ହୋଇ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ହସ୍ପିଟାଲରେ ଚିକିତ୍ସା ଅଭାବ ଯୋଗୁଁ ସେମାନଙ୍କର ପିଲାମାନେ ଅନାଥ ଅସହାୟ ହୋଇ ପଡ଼ୁଛନ୍ତି। ଏହି କୋଭିଡ଼ ସଂକ୍ରମିତ ପରିବାରର ଏହି ଶିଶୁମାନଙ୍କୁ ରଖିବା ପାଇଁ କେହି ଆତ୍ମୀୟ ସ୍ୱଜନ ନିକଟ ସମ୍ପର୍କୀୟମାନେ ଆଗେଇ ଆସୁନାହାନ୍ତି। ଏଥିପାଇଁ ରାଜ୍ୟ ମହିଳା ଓ ଶିଶୁ ବିଭାଗ ପକ୍ଷରୁ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ତାହା ସହିତ 18 ବର୍ଷ ବୟସରୁ କମ୍ ବୟସର ପିଲା ଯଦି କୌଣସି ସ୍ଥାନରେ ଅସହାୟ ଓ ବିପଦ ସଂକୁଳ ଅବସ୍ଥାରେ ରହିଛି, କିମ୍ବା ପିତାମାତା ନଥିବା ଶିଶୁ ବା କରୋନା ସଂକ୍ରମିତ ହୋଇ ସଙ୍ଗରୋଧରେ ଥିବା ପିତାମାତାଙ୍କ ଶିଶୁ କାହାରି ନଜରକୁ ଆସିଲେ ତୁରନ୍ତ ଉପରୋକ୍ତ ହେଲ୍ପଲାଇନ୍ ନମ୍ବରକୁ ଜଣାଇବାକୁ ରାଜ୍ୟ ସରକାର ପକ୍ଷରୁ ଅନୁରୋଧ କରାଯାଇଛି। ମୁଁ ଲାଷ୍ଟରେ ହିଁ ହେଲ୍ପଲାଇନ୍ ନମ୍ବରଟା ଆପଣଙ୍କୁ କହିଦେବି। ଆହୁରି ମଧ୍ୟ ଆବଶ୍ୟକ ପଡ଼ିଲେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କିମ୍ବା ଜିଲ୍ଲା ଶିଶୁ ମଙ୍ଗଳ କମିଟି ସହ ଯୋଗାଯୋଗ କରିବାକୁ ପରାମର୍ଶ ଦିଆଯାଇଛି। କାରଣ କୋଭିଡ଼୍ରେ ଶିଶୁମାନଙ୍କୁ ସୁରକ୍ଷା ପାଇଁ ପ୍ରତି ଜିଲ୍ଲାରେ ସରପଞ୍ଚମାନଙ୍କୁ ନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରାଯାଇଛି। ଏଭଳି ଶିଶୁମାନଙ୍କ ତଥ୍ୟ ସଂଗ୍ରହ କରାଯାଇ ସେମାନଙ୍କୁ ସମସ୍ତ ସହାୟତା ଯୋଗାଇ ଦେବା ନିମନ୍ତେ ନାଗରିକ ସଂଗଠନ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମଧ୍ୟ ସହାୟତା ନିଆଯାଉଛି। ଅସୁବିଧାରେ ଥିବା ପ୍ରତ୍ୟେକ ଶିଶୁଙ୍କୁ ତୁରନ୍ତ ଉଦ୍ଧାର କରି ସେମାନଙ୍କୁ ସାମୟିକ ଭାବେ ସୁରକ୍ଷିତ ରଖିବା ନିମନ୍ତେ 30ଟି ଜିଲ୍ଲାର 30ଟି ଅସହି ବାସସ୍ଥଳୀ ବ୍ୟବସ୍ଥା କରାଯାଇଛି। ଶିଶୁମାନଙ୍କର ଯତ୍ନ ଓ ସୁରକ୍ଷା ପାଇଁ ପ୍ରତି ଜିଲ୍ଲାରେ ନୋଡାଲ ଅଫିସରମାନଙ୍କୁ ନିଯୁକ୍ତି କରାଯାଇଛି। ଭର୍ଚୁଆଲ ବୈଠକ ମାଧ୍ୟମରେ ନିୟମିତ ସମୀକ୍ଷା ମଧ୍ୟ କରାଯାଉଛି। ଏପର୍ଯ୍ୟନ୍ତ ଚିହ୍ନଟ ହୋଇଥିବା କୋଭିଡ଼ ପ୍ରଭାବିତ 4 ଜଣ ଅସହାୟ ଶିଶୁକୁ ଉଦ୍ଧାର କରାଯାଇ ଆର୍ଥିକ ସହାୟତା ପ୍ରଦାନ ସହ ସାମୟିକ ଭାବେ ରଖାଯାଇଛି। ପ୍ରତ୍ୟେକ କୋଭିଡ଼ ହସ୍ପିଟାଲ, କୋଭିଡ଼ ଯତ୍ନ କେନ୍ଦ୍ର, ସହରାଞ୍ଚଳ, ଗ୍ରାମାଞ୍ଚଳ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରଚାରପତ୍ର ଲଗାଯାଇ ଜନସଚେତନା ସୃଷ୍ଟି ପାଇଁ ଉଦ୍ୟମ କରାଯାଉଛି। ରାଜ୍ୟରେ ଥିବା 238 ଚାଇଲ୍ଡ କେୟାର ସେଣ୍ଟରରେ 8500 ଶିଶୁ ରହୁଛନ୍ତି। ସେମାନଙ୍କର ଯତ୍ନ ନେବା ପାଇଁ 2000 କର୍ମଚାରୀ କାର୍ଯ୍ୟକାରୀ କରୁଛନ୍ତି ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଆମେ କହିପାରିବା ସରକାରଙ୍କ ତରଫରୁ ଏଇଟା ବହୁତ ବଡ଼ ପଦକ୍ଷେପ ଯେଉଁ ଅନାଥ ଶିଶୁମାନେ ରହିଛନ୍ତି, କାରଣ ଆପଣ ଜାଣିନାହାନ୍ତି, ଆପଣ ରାସ୍ତାରେ ଦେଖୁଥିବେ ବହୁତ ମାନେ ଲୋକ କରୋନାରେ ତାଙ୍କ ବାପା ମା ମୃତ୍ୟୁବରଣ କରୁଛନ୍ତି, ଯେଉଁମାନେ ସେବା ପାଇପାରୁନାହାନ୍ତି, ଗରିବ ହେଉ କି ଅଲଗା କ୍ୟାଟେଗୋରିର ଯେଉଁ ବି ଲୋକ ହୁଅନ୍ତୁ, ମାନେ ସେମାନଙ୍କର ପିଲାମାନେ ବହୁତ ଅନାଥ ହୋଇଯାଉଛନ୍ତି। କାରଣ ବର୍ତ୍ତମାନ ଟାଇମ୍ରେ କିଏ ଯଦି ହେଲ୍ପ କରିବା ପାଇଁ ଚାହୁଁଥିବ ବି ଜାଣିଶୁଣି କରୁନି, କରୋନା ତାକୁ କୁଆଡ଼େ ହେଇଯିବ, ଛୁଇଁଦେଲେ ପିଲାକୁ ଛୁଇଁଦେଲେ ତାକୁ ଗଣ୍ଡେ ଖାଇବାକୁ ଦେଲେ କ'ଣ ପ୍ରୋବ୍ଲେମ୍ ହେଇଯିବ, ସେଥିପାଇଁ ଅଲଗା ଲୋକ ବି ଜାଣିଥିଲେ ବି ରିଲେଟିଭ୍ ଲୋକ ବି କେହି ସାଥ ଦେଉନାହାନ୍ତି, ତେଣୁ ପିଲାମାନେ ବହୁତ ଅନାଥ ହେଇଯାଉଛନ୍ତି। ତେଣୁ ସରକାରଙ୍କର ଏଇଟା ବହୁତ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ। ତ ଯେଉଁ ମୁଁ ଆପଣମାନଙ୍କୁ ତ ଠିକ୍ଠାକ୍ ଲାଗୁଥିବ, ମୁଁ ଯେଉଁ କହିଥିଲି ଭିଡ଼ିଓ ମଝିରେ, ତ ହେଲ୍ପଲାଇନ୍ ନମ୍ବର ମୁଁ କହିବି ଲାଷ୍ଟରେ। ପ୍ରଥମଟା ରହିଛି 1, ଯେଉଁଟା କହିବା ମୁଁ କହିଦେଉଛି 1098, ତା'ପରଟା ରହିଛି 1800-34-544-94। ତାହା ସହିତ ବି ହେଲ୍ପଲାଇନ୍ ନମ୍ବର ରହିଛି 104କୁ ମଧ୍ୟ ଜାରି କରାଯାଇଛି। ନିଶ୍ଚିତ ଭାବରେ ଆପଣ ଏହି ହେଲ୍ପଲାଇନ୍ ନମ୍ବରରେ ଆପଣ ଫୋନ୍ କରିପାରିବେ। ଯଦି ଆପଣଙ୍କ ନଜରରେ କୌଣସି ଶିଶୁ ଅନାଥ ହେଇ ବୁଲୁଛନ୍ତି, ଆପଣ ବି ଏହି ନମ୍ବରରେ ଫୋନ୍ କରିକି ଜଣାଇ ପାରିବେ। ତା ସହିତ ଯେଉଁ ସରପଞ୍ଚଙ୍କ ଦ୍ୱାରା ଗୋଟେ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ହୋଇପାରିଛି, ସେଠି ବି ଆପଣ ଜଣାଇ ପାରିବେ, ସରପଞ୍ଚକୁ ବି ମଧ୍ୟ ଜଣାଇ ପାରିବେ। ତ ନିଶ୍ଚୟ ଆଶା କରୁଛି ଆପଣ ଏହି ଭିଡ଼ିଓଟିକୁ ମାନେ ନିଶ୍ଚିତ ଭାବରେ ଭଲ ଲାଗିଥିବ, କାରଣ ପିଲାଙ୍କ ଉପରେ ଥିଲା ଏ ଭିଡ଼ିଓଟି। ଯଦି ଭଲ ଲାଗିଛି ନିଶ୍ଚିତ ଭାବରେ ଆପଣ କମେଣ୍ଟ ବକ୍ସକୁ ଯାଆନ୍ତୁ, ଆଉ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ କରିଛନ୍ତି ଏଇ ଯେଉଁ ସ୍କିମ୍, ତ ଆପଣମାନଙ୍କୁ କେମିତି ଲାଗିଲା ତ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।